ବେଆଇନ ବାଲି ଚାଲାଣ ହେଉଥିବା ବାଲି ଟ୍ରକ୍ ଜବତ କରିବା ବେଳେ ତହସିଲଦାରଙ୍କୁ ଆକ୍ରମଣ ତିନି ଦୁର୍ବୃତ୍ତଙ୍କ ଆକ୍ରମଣରେ ବାଲିପାଟଣା ତହସିଲଦାର ଆହତ ହୋଇଛନ୍ତି ଗତକାଲି ବାଲିପାଟଣା ତହସିଲ ପକ୍ଷରୁ ବାଲି ଟ୍ରକ୍ ଯାଞ୍ଚ କରାଯାଉଥିଲା ଏହି ସମୟରେ ଏକ ବାଲି ବୋଝେଇ ଟ୍ରକ୍ ଦ୍ରୁତଗତିରେ ଚାଲିଯାଉଥିଲା ବାଲିପାଟଣା ତହସିଲଦାର ମୃତ୍ୟୁଞ୍ଜୟ ତ୍ରିପାଠୀ ଏବଂ ତହସିଲ କର୍ମଚାରୀ ଟ୍ରକ୍କୁ ପିଛା କରି ଧାନହରା ଛକ ନିକଟରେ ଅଟକାଇଥିଲେ ଏହି ସମୟରେ କିଛି ଦୁର୍ବୃତ୍ତ ତହସିଲଦାରଙ୍କୁ ଘେରିଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ପରେ ଟ୍ରକ୍ ମାଲିକଙ୍କ ସମେତ ତିନି ଜଣ ଦୁର୍ବୃତ୍ତ ତହସିଲଦାରଙ୍କୁ ଠେଲାପେଲା କରିବା ସହ ମାଡ଼ ମାରିଥିଲେ তহসিলদার আহত হয়েছেন সেই হাওয়া টক ট্রক কু তহসিলদার জবত করেছেন আক্রমণ ঘটনা বাটনা থানার তিন জনক না লিখিত এতলা তহসিলদার